ତାଙ୍କର ପାୱାରଫୁଲ ଭଏସ୍ ରହିଛି ଏବଂ ନା ତାଙ୍କର ପାୟଲ ମହାନ୍ତି ବହୁତ ଜଣ ଆପଣ ତାଙ୍କୁ ଜାଣିଥିବେ ତାଙ୍କ କଣ୍ଠର ଯାଦୁ ଶୁଣିଥିବେ ତେବେ ଆଜି ଆମ ଘରେ ସେ ଅଛନ୍ତି ପ୍ରଥମେ ତାଙ୍କୁ ୱେଲକମ୍ କରିବା ପାୟଲ ପ୍ରଥମେ ଅର୍ଗସ୍ ନ୍ୟୁଜକୁ ସ୍ୱାଗତ କରିବି ଚିନ୍ମୟ ପାୟଲ ତ ଆସିଛନ୍ତି ପ୍ରଥମେ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି କିନ୍ତୁ ଆଗ ପଚାରିଦେବା ହାଲଚାଲ ତାଙ୍କର ଯେ ବର୍ତ୍ତମାନ ତ ଆପଣ ବର୍ତ୍ତମାନ +3 ପଢ଼ୁଛନ୍ତି ତ ଏବେ କେମିତି କ'ଣ ଅଛନ୍ତି କୋଭିଡ଼ ଟାଇମ୍ରେ ବର୍ତ୍ତମାନ ନମସ୍କାର ଜୟ ଶ୍ରୀ ଜଗନ୍ନାଥ ମୁଁ ବହୁତ ଭଲ ଅଛି କୋଭିଡ଼ରେ ଏପର୍ଯ୍ୟନ୍ତ ମୋତେ କୋଭିଡ଼ ହେଇନି ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବାକି କାହାକୁ ନ ହେଉ ବି ନିହାତି ଆଶା କରୁଛି ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥା କହିଲେ ଯେ ଯାହା ଆପଣଙ୍କର ଇମ୍ୟୁନିଟି ପୁରା ଷ୍ଟ୍ରଙ୍ଗ ଅଛି ଯେଉଁଥିପାଇଁ କି ଆପଣଙ୍କୁ କୋଭିଡ଼ ବର୍ତ୍ତମାନ ସୁଦ୍ଧା ଆଟାକ୍ କରିନାହିଁ ତାହେଲେ ଆଶା କରୁଛୁ ଆପଣ ଏମିତି ସୁସ୍ଥ ରୁହନ୍ତୁ ଭଗବାନଙ୍କ ପ୍ରାର୍ଥନା ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ କିନ୍ତୁ ପାୟଲ ପ୍ରଥମେ ଗୋଟେ ଗୀତ ଶୁଣିବା ତାପରେ ଆଗକୁ ଆହୁରି ଅନେକ କଥା ହେବା ନିଶ୍ଚୟ ପ୍ରଥମେ ଜଗନ୍ନାଥଙ୍କ ଭଜନରୁ ମୁଁ ନିହାତି ଆରମ୍ଭ କରିବି ମୁଁ ପ୍ରସିଦ୍ଧ ପାତ କି ତୁ ପତିତ ପାବନ ମୁଁ ପ୍ରସିଦ୍ଧ ପାତ କି ତୁ ପତିତ ପାବନ ମୁଁ ପିଆସି ଚାତ କି ତୁ ଝରା ଶ୍ରବଣ ତୁ ଝରା ଶ୍ରବଣ ମୁଁ ପ୍ରସିଦ୍ଧ ପାତ କି ତୁ ପତିତ ପାବନ ଖୁବ୍ ସୁନ୍ଦର ଲାଗିଲା କମଲାକାନ୍ତ ନିଜ କଣ୍ଠରେ ସତ କଥା ସମସ୍ତଙ୍କୁ ସେ ବିମୋହିତ କରି ରଖିଛନ୍ତି ଆମେ ଯେଉଁ କଥା କହୁଥିଲୁ ଯେ ଆମେ ଆସିବା ପୂର୍ବରୁ ଆପଣ ମଧ୍ୟ ଏ ବିଷୟରେ ଯେ ଆପଣଙ୍କର ବହୁତ ଚର୍ଚ୍ଚା ହେଲା ଯେ ନା ଆଜି ଗୋଟେ ସୁନ୍ଦର କଣ୍ଠଶିଳ୍ପୀ ଅଛନ୍ତି ଯେଉଁଥିପାଇଁ କି ଆମ ଯେଉଁମାନେ ରହିଛନ୍ତି ଦର୍ଶକ ସେମାନଙ୍କର ସକାଳ ଖୁବ୍ ଆଜି ସତେଜ ହେବ ତେବେ ନିହାତି ଭାବରେ ବହୁତ ସୁନ୍ଦର ଲାଗିଲା ଆପଣଙ୍କ କଣ୍ଠରେ ଗୀତ ତେବେ ପାୟଲ ଜାଣିବା ପାଇଁ ଚାହିଁବୁ ଯେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଅନ୍ୟ ସଙ୍ଗୀତ ଭିତରେ ଡିଫରେନ୍ସ କ'ଣ ସଙ୍ଗୀତ ମାନେ ହେଉଛି ପ୍ରଥମେ ଆଗ ବେସ୍ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ତ ଶାସ୍ତ୍ରୀୟ ସଙ୍ଗୀତ ବେସ୍ ହେଲେ ତ କିଛି ନିହାତି ଏକ୍ସଟ୍ରା କିଛି ଜିନିଷ ତୁମେ ନିଜ ମନରୁ କରିପାରିବ ତ ବେସ୍ଟା ନିହାତି ଶାସ୍ତ୍ରୀୟ ସଙ୍ଗୀତ ସମସ୍ତେ ଶିଖିବା ଦରକାର ତାପରେ ତମେ ତମର ନିହାତି କ୍ରିଏଟିଭିଟି ଦେଖେଇ ପାରିବ ଆଚ୍ଛା ତେବେ ପାୟଲ ଏଠି ପ୍ରଶ୍ନ ରହିବ ଯେ ଯେଉଁ କଥା ଆପଣ କହୁଥିଲେ ଗୋଟେ ବେସ୍ ଯେହେତୁ ବେସ୍ ସବୁବେଳେ ଷ୍ଟ୍ରଙ୍ଗ ଥିବ ଆପଣ ଆଗକୁ ଯିବା ପାଇଁ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି ଶାସ୍ତ୍ରୀୟ ସଙ୍ଗୀତ ଯେହେତୁ ବେସ୍ ଯେଉଁ ସିଙ୍ଗର ମାନେ ରହିଛନ୍ତି ଖାସ କରି କିମ୍ବା ଯେଉଁମାନେ ବର୍ତ୍ତମାନ ଶିଖୁଛନ୍ତି ସେମାନେ କ'ଣ କମ୍ପଲସରୀ ଯେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ନିହାତି ଆବଶ୍ୟକ ବା ଶିଖନ୍ତି ନା ସେମିତି ନିଜ ନିଜ ପସନ୍ଦର ବି ଗୀତ ଶିଖନ୍ତି ସମସ୍ତେ ଯେଉଁମାନେ ସଙ୍ଗୀତକୁ ପ୍ରଫେସନ୍ ନିହାତି ଭାବୁଥିବେ ତାହେଲେ ସେମାନେ ନିହାତି ଭାବରେ କ୍ଲାସିକାଲ ମ୍ୟୁଜିକ୍ ଶିଖୁଥିବେ ଆଚ୍ଛା ଓଡ଼ିଶୀ ସଙ୍ଗୀତ ହଉ କିମ୍ବା କ୍ଲାସିକାଲ ହଉ ଯାହା ବି ହେଲେ ଶିଖୁଥିବେ ତାପରେ ସେମାନେ ନିଜ ନିଜର ଯାହା ଚୁଜ୍ କରୁଥିବେ କି ମୁଁ କୋଉ ଟାଇପ୍ର ଗୀତ ଗାଇବି ଆଚ୍ଛା ଠିକ୍ ଅଛି ପାୟଲ ଆମେ ତ ଆଗକୁ ଗୀତ ବି ଶୁଣିବା ସବୁ ଆଗକୁ ଆପଣ ବିଷୟରେ ବି ଜାଣିବା ତେବେ ଏ ଯୋଉ ଗୀତର ଯାତ୍ରା ଆରମ୍ଭ କେମିତି ହେଲା ମାନେ ଛୋଟ ଏବେ ବି ଆପଣ ବଡ଼ ହେଇନା ଏବେ ବି ଆପଣ ନିହାତି ପପୁଲାର ହେଇଛନ୍ତି କିନ୍ତୁ ଏବେ ବି ଆପଣ ବୟସ ଏତେ ହେଇନି ତ କେବେଠୁ ଆରମ୍ଭ ହେଲା ଏ ଯାତ୍ରା କେବେ ଭାବିଲେ ଯେ ନାଇଁ ମୁଁ ସିଙ୍ଗର ହେବି କି କାହାକୁ ଶୁଣିବା ପରେ ଆପଣ ଭାବିଥିଲେ ଯେ ନାଇଁ ମୁଁ ସିଙ୍ଗର ହେବାର ଅଛି କାହାକୁ ଶୁଣିଲା ପରେ ଭାବି ମୁଁ ତ ଭାବିନଥିଲି ମୁଁ ଛୋଟବେଳେ ଏମିତି ଭାଇ ମୋ ବଡ଼ ଭାଇ ଯିଏ ସେ ଗୀତ ଶିଖୁଥିଲେ ତ ତାଙ୍କ ପାଖରେ ମୁଁ ବସି ବସି ଏମିତି ଗୀତ ଗାଏ ତ ମାମା ଯେଉଁଠି ବି ଯାଇଛି ଯାହା ବି ପ୍ରାଇଜ୍ ଫାର୍ଷ୍ଟ ହଉ ସେକେଣ୍ଡ ହଉ ଥାର୍ଡ଼ ହଉ ଯାହା ବି ମୁଁ ପ୍ରାଇଜ୍ ପାଇଛି ତାପରେ ଆସ୍ତେ ଆସ୍ତେ ମୋତେ ଗୋଟେ ଥର ଜୟଦେବ ଭବନରେ କହିଥିଲେ ପ୍ରଫୁଲ୍ଲକର ସାର୍ କହିଥିଲେ କି ମାମାଙ୍କୁ କି ଝିଅ ଗୀତ ଶିଖୁଛି ମାମା ମନା କଲେ କହିଲେ ନାଇଁ ଶିଖୁନି ନା ନିହାତି ଭାବରେ ତାକୁ ଗୁରୁ ଦିଅନ୍ତୁ ତାପର ଠାରୁ ଆସ୍ତେ ଆସ୍ତେ ମୁଁ କ୍ଲାସ୍ 10th ପରେ ମୁଁ ଶିଖିବା ଆରମ୍ଭ କଲି ଏବେ ଚାଲିଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି ତ ଯେଉଁମାନେ ଆମ ଜେନେରେସନ ବା ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି ସେମାନେ ଟିକେ ରକ୍ ପପ୍ ଏଗୁଡ଼ାକୁ ବେଶୀ ଧ୍ୟାନ ଦେଉଛନ୍ତି ତ ଆପଣ ଯେତେବେଳେ ହିନ୍ଦୁସ୍ତାନୀ ଶିଖିଲେ ଆପଣଙ୍କ ଇଣ୍ଟରେଷ୍ଟ ଥିଲା ନିହାତି ସେଥିପାଇଁ ଆପଣ ଶିଖିଛନ୍ତି କିଛି ନାହିଁ କିନ୍ତୁ ସେତେବେଳେ ଆପଣଙ୍କୁ ଲାଗିଲାନି ଯେ ଆମେ ଯେଉଁମାନେ ସାଧାରଣ ଦର୍ଶକ ରହିଛୁ ଶ୍ରୋତା ରହିଛୁ ସେମାନେ ଭାବନ୍ତି ଶାସ୍ତ୍ରୀୟ ସଙ୍ଗୀତ ମାନେ ବହୁତ କଷ୍ଟ ଶୁଣିବା ବୁଝିବା କଷ୍ଟ ତ ଆପଣଙ୍କ ଫିଲିଙ୍ଗସ୍ କ'ଣ ଥିଲା କାରଣ ଆପଣ ଗୋଟେ ସିଙ୍ଗର ହିସାବରେ ଆପଣଙ୍କୁ ସେତେବେଳେ କେମିତି କ'ଣ ଲାଗିଥିଲା ଯେତେବେଳେ ଆପଣ ପ୍ରଥମେ ଶିଖିଲେ ନିହାତି ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଏତେ ଛୋଟ ଜିନିଷ ନୁହଁ ତାକୁ ମାନେ ହଜମ କରିବା ଏତେ ସହଜ ନୁହଁ ତ ମୁଁ ତ ଏବେ ଜଷ୍ଟ ଆରମ୍ଭ ମାତ୍ର କରିଛି ନିହାତି ଭାବରେ କଷ୍ଟ ତାକୁ ଶିଖିବାକୁ ତ ପଡ଼ିବ ଯେତିକି ଯେ ମାନେ ମୁଁ ଚାହିଁବି ନିହାତି ଭାବରେ ଶିଖିବା ପାଇଁ ତାକୁ ଚାହିଁବି ଚାଲିଛି ତାପରେ ନିହାତି ଭାବରେ ଆମେ ଚାହିଁବୁ ଆପଣ ମଧ୍ୟ
जीवन रे बहुत आगको जानतु सफल रो पाच चढ़ंतु गोटे पर गोटे किंतु गोटे गीत हो जाओ आज्ञा मत गुलाम अली जी गजल्स बहुत पसंद आंसू जो आँखों में तो रोने से डरूं मैं आंसू जो आँखों में तो रोने से डरूं मैं क्या पास है मेरे जिसे खोने से डरूं मैं आंसू जो आँखों में तो रोने से डरूं मैं बहुत सुंदर थिला गजल भी बढ़िया गाउछती पायल केबे काको को सिंगर को देखि एमती भाबी छथिन ने बड़ हेला परे मते तांको परीक्षा होबार अछि कि फ्यूचर रे म तांको भली हेबे केबे सेमती मन रे चिंता आसी छि निहति होत मते आशा भोसले जी बहुत भल लगंती मु तांको बहुत फॉलो करे आ गुलाम अली जी गजल्स रे म गुलाम अली को बहुत फॉलो करे तो मते निहति भाबरे चेष्टा करबी कि निहति गोटे भल सिंगर सब टाइप रो गीत गाई परथवा दरकार त मते आशा भोसले को मु बहुत फॉलो करे अच्छा जीवन रे कोन लक्ष्य रखी छथि जे प्रोफेशन करबे गीत को संगीत को ना पैशन दीटा चक पाठ भी पढ़ुन से जस्ट नेक्स्ट क्वेश्चन को आसती पाठ सहित बर्तमान किसी हापर हो तो गीत भी तो शिखला बेले कि परिवार रे बोधे फुल सपोर्ट अच्छी नहीं निहति भाबरे परिवार रे सपोर्ट नथिले केबे कि आगो को बढ़ि परिबनी तो परिवार रे बहुत सपोर्ट अच्छी अच्छा तबे जो माने पाठ पढ़ार जर्नी आपनको जो कथा कहतले जे प्रोफेशन और पैशन संगीत को जेतु करबे पाठ पढ़ार जर्नी को आधा बाटे रखि देबे जति कि हबो एक्चुअली पढ़ा मोर टे इंटरेस्ट नुह तो मामा कहे कि जो कम करूँ भल कर तो मोर टे गीत इंटरेस्ट तेनाली प्रोफेशन भाव जीत बहुत छोट अच्छा कि तथापि प्रश्न रायल जे आप जो कथा कहले पैशन करेंगे प्रफेसन करेंगे आपन को लगुच मानने खास कर ओलीउड इंडस्ट्री कथा कह इंडस्ट्री में जे जड़े जदि कंठशिल्पी हो सी तार प्रोफेशन कर बची पार आग को बढ़ी पार निहाती भाव में जदि से निजर टैलेंट थी तो निहाती भाव जन आगे जाइप स्कोप से मिले स्कोप आज्ञा निहाती भाव में स्कोप न मिलूल जितकी भी आम सिंगर आकोप जब न मिल था से आगे आसी पार ना तो स्कोप निहाती भाव में मिलूँ टैलेंट थी निश्चय आगे आस कथा तो इच्छा कि गीत जी शुणु सी आम को निहाती रागुव कहीं गपुजो पायल ठाकुर गीत सुंदर गीत गाउछन्ति हां तो आपण क्लासिकल सिक्छन ओडिया किछ ओटे हे जो हम जो दर्शक छन ओडिया गीत गोटे निहाती भाव रे प्रीति नु हे से त पलकर स्मृति स्मृति नु हे से त अधा लेखा गीते निजू राती रो साथी ए राती नो है सपन रो शेष राती निजू राती रो साथी ए राती नो है सपन रो शेष राती सपन रो शेष राती एवरग्रीन सॉन्ग कमलाकांत जे गीतटा को समस्त भल पांदे 90s रो लोक भी भल पाउतले एबे भी समस्त बहुत भल पाउचोंती किंतु एठी जानबा पई चाहेबो जे पायल देखंतु सब गीतर गोटे गोटे वर्जन अलग क्रिएट होची लिरिक्स सेम किंतु ताको अलग ट्यून दिया जाउची अलग इंस्ट्रुमेंटल यूज करा जाउची तापर गीत को टिके नुआ ढंग रे माने जो अर्नामेंट्स गुडाक देला पर आ गोटे अलग टाइप रो तबले गीत सामना को आसुची सेतबले लोकको चाहिदा भी बढुची लोक भी पसंद करूछथि से गीत को से क्षेत्र रे आपण कोन कहबा पई जाइबे जे एटा जो होउची निहाती हबा दरकार जे हेले लोक माने माने अल्टीमेटली जानिबे जे ना ये गीत आम जो स्लो भावुले जे गीत आमको टिके पुराणा जी आम जेहतु न्यू जेनेसन जो मैंने अच्छा पुराणा गीत शुणिले हे तो टे बोर हो जाए आदि अर्नामेंट दि जाऊँगी आउ टे सजा जाए गीत यदि लोक आक्सेप्ट करूँ लोक भल लगुच भल निहती भाव में जो गोटे जिनस इम्प्रोवाइजेशन कराई कि गोटे अलग जिनस बनाई पार्टी
ତ କିନ୍ତୁ ପୁରୁଣା ଗୀତ କେବେ ମାନେ ବୋର୍ ନୁହଁ, ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ ଗୀତକୁ ସେତିକି ବୁଝିଥାନ୍ତି ତାଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ଯେଉଁମାନଙ୍କୁ ପସନ୍ଦ ନ ଆସୁଛି ବି, ଯେଉଁମାନେ ଇମ୍ପ୍ରୋଭାଇଜେସନ୍ ପରେ ତାଙ୍କୁ ଭଲ ଲାଗୁଛି, ଇମ୍ପ୍ରୋଭାଇଜେସନ୍ ହେବାଟା ଭଲ। ଆଚ୍ଛା, ତାହେଲେ ଆଉ ଗୋଟେ ଗୀତ ହେଇଯାଉଛି ଚନ୍ଦ୍ରମଲି ହସେ, ଫର୍ମାଇଜ୍ ଅଛି ଆମ ପିସିଆର୍ରୁ ଫର୍ମାଇଜ୍ ଅଛି ଯେ ଚନ୍ଦ୍ରମଲି ହସେ ସେ ଗୀତଟା ଟିକେ ଗାଇପାରିବେ? ଲିରିକ୍ସ ମନେ ଅଛି? ଲିରିକ୍ସଟା ମନେ ନାହିଁ। ଠିକ୍ ଅଛି, ସେ ତ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ତ ଏବେ ବର୍ତ୍ତମାନ ଯଦି ଦେଖୁଛୁ ନୂଆ ଜେଣ୍ଟସ ଯେଉଁ ସବୁ ଅଛନ୍ତି, ମାନେ ଆପଣଙ୍କ ପରି ଷ୍ଟାର ମାନେ ଯେଉଁମାନେ ଅଛନ୍ତି, ୟୁଟ୍ୟୁବରେ ସବୁ ନିଜର କଭର ସଙ୍ଗ କରୁଛନ୍ତି, ଆପଣ ସେମିତି କିଛି କରନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ତ ଆପଣ ଏଇ ଯେଉଁ ଯେମିତି କିଛି ମୁଁ ଆଉ ଟିକେ ପୂର୍ବରୁ ପଚାରୁଥିଲି ଯେ ଯେଉଁ ଗୀତ ଥିଲା ତାର ନୂଆ ଭର୍ସନ ବାହାର କରୁଛନ୍ତି, ଆପଣ ସେଥିରେ ବିଶ୍ୱାସ ରଖନ୍ତି? ତାର ଗୋଟେ ପୁରୁଣା ଗୀତ ଅଛି, ଆପଣ ନିଜ ସ୍ୱରରେ ତାକୁ ଦେବା ପାଇଁ ଚେଷ୍ଟା କରନ୍ତି? ପୁରୁଣା ଗୀତକୁ ନୂଆ ଷ୍ଟାଇଲ ମୁଁ ତ କେବେ ଗାଇନି। ଆପଣ ସେଇ କ୍ଲାସିକାଲ ଇଏର ଅଛନ୍ତି, ଯେଉଁଟା ଯେମିତି ଅଛି ଯେଉଁଟା ଯେମିତି ଅଛି ଆଜ୍ଞା, ଆପଣ ଗୀତରେ ବି ସେମିତି ହିଁ ଲାଗୁଛି, କାରଣ ସେ ଯେଉଁ ସବୁ ଗୀତ ଗାଉଛନ୍ତି, ଯାହାଙ୍କ କଥା କହୁଛନ୍ତି, ଗୀତରେ ସେତିକି ଶିଖିନଥିଲେ ବା ସେତିକି ତାଙ୍କର ସେ ଦଖଲ ନଥିଲେ ଗୀତ ଗାଇବା ପାଇଁ, ମଧ୍ୟ ଚେଷ୍ଟା ବହୁତ ଜଣ କରିବେନି। ତେବେ ଆଉ ଗୋଟେ ଗୀତ ପାୟଲଙ୍କଠୁ ଫର୍ମାଇଜ୍ କରି ଆପଣ ନିଶ୍ଚିତ ଭାବରେ ପାୟଲ, କାରଣ ଭଏସ୍ ସମସ୍ତଙ୍କ ପାଖରେ ନଥାଏ, ଇଏ ହେଉଛି ଗଡ୍ ଗିଫ୍ଟେଡ, ଆଉ ତାକୁ ଯିଏ ମାର୍ଜିତ କରିପାରିଲା, ତାକୁ ଯିଏ ଚିହ୍ନି ପାରିଲା, ସେ ହିଁ ଆଗକୁ ଯାଇପାରେ। ଖୁବ୍ ସୁନ୍ଦର ଲାଗୁଛି ଆପଣଙ୍କ ଭଏସ୍ରେ ଗୀତ ଗୁଡ଼ିକ, ଆଶା କରିବୁ ଆଉ ଗୋଟେ ଗୀତ। କୁର୍ବା ହୁଆ ତେରି ତୃଷ୍ଣଗି ମୈଁ ହୁଁ, କୁର୍ବା ହୁଆ ତେରି ଆଶିକି ମୈଁ ହୁଁ, ବେଖୁଦି ମୈଁ ବେକଲି ମୈଁ ବେକଫି ମୈଁ ହୁଆ, ତୁଝକୋ ହର ଦୁଆ ଦି ଔର ଦଗା ଭି ଔର ଫନା ହୁଆ, କୁର୍ବା ହୁଆ କୁର୍ବା ହୁଆ, ଅଦା ପେ ବଫା ପେ ଜଫା ପେ କୁର୍ବା ହୁଆ, କୁର୍ବା ହୁଆ। ସେତିକି ଭଲ ଲାଗୁଛି ଯେମିତିକି ପୁରୁଣା କ୍ଲାସିକାଲ କଥା କହୁଥିଲେ ପାୟଲ। ନିଶ୍ଚିତ ଭାବରେ ପାୟଲଙ୍କ ଭଏସ୍ରେ ହିଁ ଦମ୍ ଅଛି, ଯେଉଁଥିପାଇଁ କି ପ୍ରତି ଗୀତକୁ ସୁନ୍ଦର ଭାବରେ ସେ ଗାଇପାରୁଛନ୍ତି। ପାୟଲ କ'ଣ ସବୁ ଆଜି ପର୍ଯ୍ୟନ୍ତ ଜୀବନରେ କ'ଣ ସବୁ ହାସଲ କରିଛନ୍ତି, ସବୁ ଆୱାର୍ଡ କଥା ହୁଅନ୍ତୁ, ରିଆଲିଟି ସୋ କଥା ହଉ, କେବେ ପାର୍ଟିସିପେଟ କରିଛନ୍ତି କେତେ ଗୁଡ଼ିଏ ରିଆଲିଟି ସୋରେ, ଆଉ ସେ ଜର୍ଣ୍ଣି ଗୁଡ଼ିକ କେମିତି ଥିଲା? ଆଜ୍ଞା, ମୁଁ ରିଆଲିଟି ସୋ ତ ଏବେ ପ୍ରଥମ ଯାଇଥିଲି ସାରେଗାମା ପାରେ, ତ ସେଥିରେ ତ ମୁଁ ସେକେଣ୍ଡ ହେଲି, ଫାର୍ଷ୍ଟ ରନର୍ ଅପ୍। ସେଥିରେ ଜର୍ଣ୍ଣି ବହୁତ ଭଲ ଥିଲା, ସେତିକି ସପୋର୍ଟ ନ ମିଳିଥିଲେ ଘର ଲୋକଙ୍କର, ଆଉ ମୋର ଗୁରୁଜୀଙ୍କର ସପୋର୍ଟ ସେତିକି ଯଦି ନ ମିଳିଥାନ୍ତା, ମୁଁ ସେତିକି ବାଟ ପହଞ୍ଚି ପାରିନଥାନ୍ତି। ଆଉ ଛୋଟବେଳୁ ସ୍କୁଲରେ ବହୁତ ଫଙ୍କସନରେ ଭାଗ ନିଏ, ଆଉ ସବୁଥିରେ ପାଏ ବୋଲି କିଛି ମାନେ ନାହିଁ, କିନ୍ତୁ ସବୁ ବର୍ଷ କରେ। କେବେ ଆପଣ ଯେତେବେଳେ ସେକେଣ୍ଡ ୱିନର ହେଇଛନ୍ତି ସାରେଗାମା ପାରେ, ତାପରେ ଆପଣଙ୍କୁ କିଛି ଅଫର ଅଫର ଆସିଛି? ଚାଲିଛି ଏବେ, ମାନେ ପ୍ରୋସେସିଂ ଅଛି କି ଆଗକୁ ଆସିବ, ନୂଆ ନୂଆ ଗୀତ ନିହାତି ଆସିବ। ଇଣ୍ଟର ସ୍କୁଲ କମ୍ପିଟିସନରେ ମୁଁ ଗୋଟେ ଥର ସେକେଣ୍ଡ ହେଇଥିଲି, ତାପରେ ସମ୍ବାଦ ରେଡ଼ିଓ ଚକୋଲେଟ୍ରେ ଯେଉଁ କମ୍ପିଟିସନ ହେଇଥିଲା, ତା ଦେହରେ ବି ଫାର୍ଷ୍ଟ ହେଇଥିଲି ଷ୍ଟେଟ୍ ଲେବୁଲ୍ରେ, ତାପରେ ସାରେଗାମାପା ମୋର ଇନ୍ତିଜାର କି ଆଇନା କୁଛ ଖବର ମେରେ ୟାର କି ୟେ ହମେ ୟକି ବେବଫା ବୋ ନହି ଫିର ୱଜା କ୍ୟା ହୁଏ ଇନ୍ତିଜାର କି ଇନ୍ତିଜାର କି। ଖାସ କରି ପାୟଲ ଯେତେବେଳେ କ୍ଲାସରେ କଲେଜରେ ସାଙ୍ଗସାଥି ମେଳରେ ଥାନ୍ତି, ସାଙ୍ଗମାନେ କ'ଣ ଫର୍ମାଇଜ୍ କରନ୍ତି ସବୁବେଳେ, କ'ଣ ପାୟଲଙ୍କ ଠାରୁ ଆଶା କରନ୍ତି? ଯେମିତି ଆମେ ବର୍ଥଡେ ହେଲେ ଟ୍ରିଟ୍ ମାଗୁ, କିମ୍ବା କିଛି ଗୋଟେ ଯଦି କିଛି ଖୁସି ଖବର ଆସିଲା, ନାଇଁ ଟ୍ରିଟ୍ ଦରକାର, ସେତେବେଳେ ଆପଣଙ୍କଠୁ ଟ୍ରିଟ୍ ମାଗନ୍ତି ନା ଗୀତ ଗିଫ୍ଟ ମାଗନ୍ତି? ଦୁଇଟା ଯାକ, ଟିକେ ବେଶୀ ହେଭି ହେଇଯାଏ ମୋତେ, କି ଟ୍ରିଟ୍ ବି ଦରକାର ଗୀତ ବି ଗା। ଆମେ ତ ପାଇକି ଯେମିତି ଆପଣଙ୍କୁ ଗୀତ ଫର୍ମାଇଜ୍ କରିଛେ, ସେମିତି ଆପଣ ସାଙ୍ଗ ଯେଉଁମାନେ ଅଛନ୍ତି
ସେମାନେ ସାଙ୍ଗ ଅନ୍ୟ ସାଙ୍ଗ ଭଳି ନା ଏକାଥରେ ଯେହେତୁ ଗୋଟେ ସିଙ୍ଗର ସାଙ୍ଗଟେ ପାଇଛନ୍ତି ସଦାବେଳେ କୁହନ୍ତି ଏଇ ଗୀତଟା ବୋଲିଦେଲୁ ଟିକେ ଏଇ ଗୀତଟା ଟିକେ ବୋଲିଦେଲୁ ଏମିତି କିଛି ଅଛି ନିହାତି ଭାବରେ କୁହନ୍ତି କି ଏଇ ଗୀତଟା ବୋଲିଦେ ଆମେ ଟିକେ ଭିଡିଓ କରି ଷ୍ଟାଟସ୍ ଦେବୁ ଆମ ସାଙ୍ଗମାନଙ୍କୁ ଆମ ମୋ ସାଙ୍ଗ ବୋଲି ମୁଁ କହିଲି ମୋତେ ସେମିତି ଜମା ଟ୍ରିଟ୍ କରନି କି ମୁଁ ଏମିତି ବୋଲି ମୁଁ ଓଲଟି କହିବି କି ନାଇଁ ଇଏ ମୋ ସାଙ୍ଗ ତ ଚାଲେ ମଜା ମସ୍ତି ବି ଚାଲେ ଯା ହଉ ମାନେ ସିଙ୍ଗର ସାଙ୍ଗ ଥିଲେ ଟିକେ ଏକ୍ସଟ୍ରା ଗୀତ ଶୁଣିବା ପାଇଁ ବି ମିଳିବ ଯେମିତି ଆମକୁ ଆଜି ଫେଲ୍ ହେଉଛି ସେମାନଙ୍କୁ ସବୁବେଳେ ହିଁ ଫେଲ୍ ହେଉଥିବ କଲେଜ ଯାଉନାହାନ୍ତି ବର୍ତ୍ତମାନ ବନ୍ଦ ଅଛି କେମିତି ଲାଗେ ନା ନା ଆମ କଲେଜ ଆମେ ଯାଉଛୁ ମାନେ ଅଫଲାଇନ୍ କ୍ଲାସ୍ ହେଉଛି ଆମର କଲେଜ ଯାଉଛି ମୁଁ ଆଚ୍ଛା ତ ନିହାତି ଭାବରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆର୍ ଡି ଓମେନ୍ସ କଲେଜରେ ପାଠ ପଢ଼ିବା ପାଇଁ ସେ ଇଚ୍ଛା କେବେ ଥିଲା ନା ନା ସେମିତି କିଛି ଇଚ୍ଛା ନଥିଲା କି ମୋର ଏଇ କଲେଜରେ ପଢ଼ିବାର ଅଛି ଆର୍ ଡି ଓମେନ୍ସରେ ଓକେ ତେବେ ଆଉ ଗୋଟେ ଗୀତ ଶୁଣିବା ଓକେ ଜହ୍ନ ଫାଙ୍କି ଦେ କାହିଁ ହଜିଛି ଖୋଜୁଛି ହେଲେ ମୁଁ ପାଉନି ତାକୁ ତୁମେ ଭଲ ହେଲା ହୋ ନା ମୋର ଛୋଟ ପଟ ଦେଖିବାକୁ ଜହ୍ନ ଫାଙ୍କି ଦେ କାହିଁ ହଜିଛି ଖୋଜୁଛି ହେଲେ ମୁଁ ପାଉନି ତାକୁ ତୁମେ ଭଲ ହେଲା ହୋ ନା ମୋର ଛୋଟ ପଟ ଦେଖିବାକୁ ଜହ୍ନ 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 ପାୟଲ କେତେ ସମୟ ରିହାଜ କରନ୍ତି ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଟିକେ ଠକଟା ତ ମାମା ସକାଳୁ ଡେଲି ଗାଳି କରେ କି ତୁ ପ୍ରାକ୍ଟିସ୍ କରୁନୁ ତୋର ଦ୍ୱାରା କିଛି ହେବନି ତ ମୁଁ ଟିକେ ପ୍ରାକ୍ଟିସ୍ରେ ବି ଟିକେ ହେଳା କରୁଛି ନିହାତି ଭାବରେ କରିବି ଚେଷ୍ଟା କରିବି ସବୁଦିନ ସକାଳୁ ପ୍ରାକ୍ଟିସ୍ କରିବାକୁ ସତ କଥା ମାନିଗଲି କି ପ୍ରାକ୍ଟିସ୍ କରୁନି ବୋଲି ତାଙ୍କର ତ ଗଡ୍ ଗିଫ୍ଟେଡ୍ ମିଳିଛି କେବଳ ତାକୁ ସେ ଜଷ୍ଟ ମାନେ ଫର୍ନିସ୍ କରୁଛନ୍ତି ସେଇଥିପାଇଁ ବୋଧହୁଏ ଏଇଟା ଦରକାର ପଡ଼ୁନି କାରଣ ଯେଉଁଭଳି ଗୀତ ମୁଁ ତ ପୂର୍ବରୁ ଆପଣ ଯେଉଁଟା ବୋଲିଥିଲେ ମୁଁ ଶୁଣିନଥିଲି କିନ୍ତୁ ପାୟଲଙ୍କ କଣ୍ଠରେ ଏତେ ଭଲ ହେଲେ ନିହାତି ଭାବରେ ତାକୁ ଶୁଣିବା ପାଇଁ ପଡ଼ିବ ସେ ଗୀତକୁ ତ ଆଗକୁ ଯଦି ଦେଖିବା ଆମେ ତ ବର୍ତ୍ତମାନ ଓଡ଼ିଶାରେ ଯେଉଁ ମାନେ ଯଦି କହିବା ଯେଉଁ ୟଙ୍ଗଷ୍ଟରମାନେ ଆସୁଛନ୍ତି ବହୁତ ଗୁଡ଼ିଏ ଓଡ଼ିଆ ଗୀତ ଏବେ ଆସିଲାଣି ମଝିରେ ବନ୍ଦ ହୋଇଯାଇଥିଲା ଏବେ ୟଙ୍ଗଷ୍ଟରମାନେ ଆପଣ ଭଳି ଗୀତ ବୋଲୁଛନ୍ତି ଭଲ ଗୀତ ବି ଏବଂ ଦର୍ଶକଙ୍କ ଭଲ ରେସ୍ପନ୍ସ ବି ମିଳୁଛି ତ କେମିତି ଦେଖୁଛନ୍ତି ଆଜିକାଲି ଯେଉଁ ୟଙ୍ଗଷ୍ଟରମାନେ ଓଡ଼ିଆ ଗୀତ ବୋଲୁଛନ୍ତି ନିଜେ କଭର୍ ସଙ୍ଗ୍ କୁହନ୍ତୁ ବା ନିଜେ ବ୍ୟାଣ୍ଡ କରିକି ବୋଲୁଛନ୍ତି ତ ତାକୁ କେମିତି ଆପଣ ଦେଖୁଛନ୍ତି ସମସ୍ତେ ନିଜ ନିଜର ଗୋଟେ ଜିନିଷ ଦେଖାଉଛନ୍ତି ତ ସମସ୍ତଙ୍କୁ କେମିତି କହିବାକୁ ଗଲ ନାହିଁ ଇଏ ଭଲ ଗାଉନି ସବୁ ସମସ୍ତେ କଷ୍ଟ କରି କିଛି ନା କିଛି ଗୋଟେ କରୁଛନ୍ତି ଯଦି କେଉଁ ଜିନିଷକୁ ଭଲ ନ କହିପାରିବ ଆମେ ଖରାପ ବି କହିବାନି ତ ସବୁ ଜିନିଷକୁ ବଢ଼ାବା ଦେବା ଦରକାର ସପୋର୍ଟ କରିବା ଦରକାର ସମସ୍ତଙ୍କୁ ଯେ ନିଜ ନିଜ ଲାଇନ୍ରେ ସମସ୍ତେ ଆଗକୁ ଯେମିତି ବଢ଼ିପାରିବେ ନିହାତି ଭାବରେ ଏଇ କଥାରୁ ଗୋଟେ କଥା ମନକୁ ଆସିଲା ଯେ ପାୟଲ ଅନେକ ସମୟରେ ଆମେ ଗୀତ ଦେଖିଛେ ବୋଧେ ମୋତେ ଖାସ କରି ସ୍ପେଶିଆଲି ମୁଁ ପର୍ସନାଲି କହିବି ଯେ ମୋତେ ଭଲ ଲାଗେନି ଯେ ଓଡ଼ିଆ ଗୀତରେ ଆମେ ହିନ୍ଦୀର କିଛି ଶବ୍ଦ ବ୍ୟବହାର କରୁ ଓଡ଼ିଆ ଗୀତରେ ଇଂଲିଶର କିଛି ଶବ୍ଦ ବ୍ୟବହାର କରୁ ଆଉ ଅନେକ ସମୟରେ କିଛି ଅଶ୍ଳୀଳ ଶବ୍ଦ ମଧ୍ୟ ରହିଥାଏ ଯେଉଁଗୁଡ଼ିକ ବୋଧହୁଏ ଅନେକ ଲୋକଙ୍କୁ ପସନ୍ଦ ଆସୁନଥିବ ମୁଁ ମାନେ ଭାବୁଛି ତ ଆପଣଙ୍କ କହିବା ଅନୁସାରେ ଏସବୁକୁ ଆପଣ କେମିତି ଦେଖନ୍ତି ଓଡ଼ିଆ ଭିତରେ ଯେଉଁ ଇଂଲିଶ କି ହିନ୍ଦୀ ଯେଉଁ ମିକ୍ସ କରନ୍ତି ତ କେତେଟା ଜିନିଷରୁ ଲିରିକ୍ସ ମାନେ ପଦକୁ ପଦ ପଢ଼ିବା ପାଇଁ ସେଟା କେତେଟା ଜିନିଷ ଦେଇଦିଅନ୍ତି ଟିକେ ଷ୍ଟାଇଲିଶ ଲାଗିବ ଗୀତ ହଁ ସେଇ କଥା ପାଇଁ କହୁଛି ଯେ ଆମ ଓଡ଼ିଆରେ କ'ଣ ଶବ୍ଦ ନାହିଁ ଆମେ କେବଳ ଓଡ଼ିଆ ଶବ୍ଦକୁ ନେଇ ଗୀତ କରିପାରିବା ଯେଉଁଟା ଲୋକଙ୍କ ମନକୁ ଛୁଇଁବ ଲୋକଙ୍କୁ ଭଲ ଲାଗିବ ଆମକୁ କାହିଁକି ହିନ୍ଦୀ ଶବ୍ଦର ଆବଶ୍ୟକ ପଡ଼େ କାହିଁକି ଇଂଲିଶ ଶବ୍ଦର ଆବଶ୍ୟକ ପଡ଼େ ଯଦି ଆମେ ହିନ୍ଦୀ ଗୀତ ଗୋଟେ ଶୁଣୁଛେ ସେଥିରେ ଆମେ କେବେ ଶୁଣିନେ ଯେ ଆମର ଓଡ଼ିଆ ଶବ୍ଦକୁ ସେଠି ଯୋଡ଼ାଯାଇଛି କିମ୍ବା ଅନ୍ୟ କେଉଁ ଲାଙ୍ଗୁଏଜ୍ ହଁ ହୁଏତ ଇଂଲିଶ ସେମାନେ ଫଲୋ କରୁଥାଇ ପାରନ୍ତି କିନ୍ତୁ ଆମେ ଦେଖିନେ ଯେ କୌଣସି ଆମ ଓଡ଼ିଆ ଶବ୍ଦକୁ ନେଇ କେହି ବ୍ୟବହାର କରିବା ତ ନିଜର ଗୋଟେ ଯେମିତି କୁହାଯିବ କଥା ଯେ ସ୍ୱାଭିମାନୀ ଆମେ ଓଡ଼ିଆ ସ୍ୱାଭିମାନୀ ସବୁବେଳେ ଥାଆନ୍ତି ଆମ ପାଖରେ କ'ଣ ଶବ୍ଦ ନାହିଁ ଆମେ ସେ ଶବ୍ଦକୁ ନେଇକି ଗୀତ କରିପାରିବା ନିହାତି ଭାବରେ ସେ ଯେଉଁଟା ହିନ୍ଦୀ ଇଂଲିଶ ମିକ୍ସ ହେଉଛି ସେଇଟା ବେଶୀ ଦିନ ଯାଏଁ ଚାଲୁନି ଲୋକଙ୍କୁ ପସନ୍ଦ ଆସୁନି ଏବେ ପୁଣି ଆସିଗଲାଣି କି ସମସ୍ତେ ପୁରା ପରଫେକ୍ଟ ଓଡ଼ିଆ ଯେଉଁମାନେ ଲେଖୁଛନ୍ତି ତାଙ୍କ ଗୀତ ବହୁତ ଚାଲୁଛି ତ ଲିରିକ୍ସ ନିହାତି ଭାବରେ ଓଡ଼ିଆକୁ ଆମେ ଅଧିକ ଯେହେତୁ ଓଡ଼ିଆରେ ଗୀତଟା ବନୁଛି ତ ଓଡ଼ିଆକୁ ପ୍ରାଧାନ୍ୟ ଦେଇ ଲେଖିବା ଦରକାର ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବା ଓ ଓଡ଼ିଆ ଭାଷାରେ ମଧୁରତା ବି ଅଛି ଏମିତି ନାହିଁ ଯେ ଓଡ଼ିଆ ଭାଷାରେ ମଧୁରତା ନାହିଁ ଆମକୁ ଅଲଗା କିଛି ଶବ୍ଦ ଅଲଗା କିଛି ଭାଷାର ଆବଶ୍ୟକତା ପଡ଼ିବ ଆପଣ ଓଡ଼ିଆ କଥା ହିଁ କହୁଛନ୍ତି ତ ପୁରୁଣା ଗୀତ କିଛି ମନେ ଅଛି ପାୟଲ ଯେଉଁଟାକି ବହୁତ ମାନେ ଆମର ଓଡ଼ିଆ ଯେମିତି ଓଡ଼ିଆ କଥା ହିଁ କହୁଥିଲେ ତ
पूर्व अक्षय महांती तृप्ति दास किसी गीत मन अच्छे जो बर्तमान निसी बीजने भावे मने मु केमिति जीछि कहीं कि जीछि तुम बिने तुम बिने निसी बीजने खूब सुंदर लगुच पायल मोर गोटे फरमाइश मो पर्सनाली गोटे फरमाइश करी जे अभिमानी निए से गीतटा टिके गाइबा पई अभिमानी निए अमानी आढे नाचि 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 जाए सिहराइ तनु मन अभिमानी निए खूब सुंदर गीतटा बोधे लिरिक्स आ मन नाही आज्ञा किंतु तार मुखरा ठारु अंतरा जो थाए सेटा आउरी पिकअप पॉइंट आ सी जाटा सेटा बहुत सुंदर लागे ठीक अछि किंतु सुंदर गीत गाउछंती पायल या सहित आगो को अनेक लक्ष्य रखिछंती या भितरे जो वर्तमान रो प्लेटफॉर्म आपण देखुछंती जे सोशल मीडिया प्लेटफॉर्म खास करी आगुरु लोकन को सेति के स्कोप मिलु नथिला जे जदि के गीत गाउछि को गोटे टीवी स्क्रीन ही माध्यम थिला जे कोनोसी कंपिटिशन जदि बड़ धरणर होउछि के गोटे कंपिटिशन रे भाग नेकरी जदि आगो को जाई परुथिला किंतु वर्तमान स्कोप पिलांक पई बहुत किछि अछि जदि के निजो करियर को आगो को नबा पई चाहुछि प्रकृत रे टैलेंट अछि प्लेटफॉर्म अच्छे स्कोप अच्छे से निजो टैलेंट को सेठी पुट अप कर पारिबो आपण कोन लागुछि सोशल मीडिया रो ट्रेंड जेबेठु आसिलाडी पिला माने निजो टैलेंट को सोशल मीडिया रे सेठी अपलोड करूछंती लोक देखुछंती प्रशंसा करूछंती आउ अनेक अछंती जे पूरा चुटकी रे मध्य रातराति गोटे स्टार बनि जाउछंती जहां को लक बोधे लक हे थाई पारे जोथि पई कि से माने आगो को जाई जेंती आउ सडन पूरा खसी जाती तळ को ताकू आपण केमती देखंती सोशल मीडिया आई थिंक जी भल से खराब भी कारण जो मान समस्त टैलेंट अच्छी बोली किसी मैंने जो मान टैलेंट ना से बहुत जल्दी पहुंच जाऊँ लोक मेरे आ जो मान भल भल गीत के अच्छे अपना टैलेंट अच्छी गीत अच्छी तथा से पहुँची पार ना तेणु निहाती भाव में सोशल मीडिया हेल्ले निजर टैलेंट क्या पाखे जा गोड़ हाथ धरिया दरकार ना डायरेक्ट तुम निज टैलेंट को देखे पार तो समस्त यूट्यूब आजिकल बहुत चलुच्छे तो जो मैंने अलग जो पा ना यूट्यूब निज निजर चैनल खोल कि कवर सॉन्ग हो कि जहाँ भी नुआ गीत समस्ते छाड़ की बहुत जल्दी लोक मेरे पहुँची पार्टी बहुत कथा कि पायल के पर्सनाल लाइफ विषय जाना फ्री टाइम रे पायल कौन करती गीत रियाज छड़ा पाठ पढ़ा छड़ा फ्री टाइम रे पायल कौन करती मत गीत शुणा को बहुत भल लगे तो मु प्राय टाइम कान रे गोटे इयरफोन देखिए बस थाए तो मामा डाकिला शुभेनि मत मामा बहुत रागे कि सब बेले गोटे इयरफोन देखिए बस जाऊ तो मु गीत सुने बहुत भल पाए मते नेल पेंट करियो बहुत भल लगे एमदी सेगुडा भी देखि परु छै जे पाल को हाथ रे नेल पेंट भी हेछि किछु समय सरी गेलन बोले आसलन किंतु आ गुटे सुंदर गीत सुनिबा ता परे कार्यक्रम को सारिबा गुटे सुंदर गीत पाल को पसंद गीत निहाती भपरे मु गुलाम अली जिंगर ओटे निहाती भपरे सुंदर गजल्स गाई कि अपनी तस्वीर को आँखों से लगाता क्या है अपनी तस्वीर को आँखों से लगाता क्या है सुंदर लगला पायल को वॉइस रे जेते सब गीत से गाइछंती समस्त आशा करबा दर्शक मानकर सकालटा मध्य कमलाकांत आजि सतेज निहाती हेतिबा हमते बहुत खुशी लगला जे आमे आहुरी मध्य गीत सुनिबा पई इच्छा होची किंतु समय जेहेतु आम पाखरे सापेक्ष सेति लागि हमको कार्यक्रम को सारिबा को पड़िबो पायल बहुत बहुत धन्यवाद आपनकर मूल्यवान समय देले आम पाखो का आसीले दर्शकन को सकाल को आहुरी टिके सतेज कले तेब कमलाकांत आज तो सत्य सकाल अतिथि पायल थे सहित आम आलोचना कले बहुत गुड़े कथा जानवाप चाहिए और यहाँ सहित गीत गुड़िक देखिले।